ଏ ଫିଲ୍ମ ନାଁ ଯେମିତି ବ୍ଲାକମେଲ୍, ଫିଲ୍ମଟା ସେଭଳିଆ ସସ୍ପେନ୍ସ ଗୋଟେ ଆଉ ଏଣ୍ଟରଟେନ୍ ହେଇକି ଅଛି। ଆଉ ଫିଲ୍ମରେ ମୋ ଅପୋଜିଟ୍ରେ ଦୁଇ ଜଣ ହିରୋଇନ୍ ଅଛନ୍ତି, ଗୋଟେ ତମନ୍ନା ଆଉ ଆଉ ଜଣେ ଆହାନା। ତମନ୍ନାଙ୍କୁ ତ ସମସ୍ତେ ଜାଣିଛନ୍ତି, ଠିଆ ପାଲାରେ ସମସ୍ତଙ୍କୁ ନଚେଇଥିଲେ, ଏବେ ବ୍ଲାକମେଲ୍ରେ ଆହୁରି ନଚେଇବେ। ଆଉ ଆହାନା ଯିଏ ଭୈରବରେ କରିଥିଲେ ସେ ତାଙ୍କର ଏଇଟା ସେକେଣ୍ଡ ଫିଲ୍ମରେ ଆମର। ଆଉ ଡିରେକ୍ସନ୍ରେ ଅଛନ୍ତି ଅମିତ ସାର୍, ସିଦ୍ଧାନ୍ତ ସାର୍ ଅଛନ୍ତି, ମିହିର ସାର୍ ଅଛନ୍ତି, ସମସ୍ତେ ବଡ଼ ବଡ଼ ଆର୍ଟିଷ୍ଟମାନେ ଆମକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କଷ୍ଟ କିଛି ନାହିଁ, ଫାର୍ଷ୍ଟ ମୋର ଅଲରେଡ଼ି ଫିଲ୍ମ ମୋ ପ୍ରଡ଼କ୍ସନ୍ରେ ଟପୋରୀ ଫିଲ୍ମ ହେଇସାରିଛି, ତ ଏତେ ପ୍ରୋବ୍ଲେମ୍ ହେବ ନାହିଁ, କାହିଁକିନା ସମସ୍ତେ ସପୋର୍ଟିଭ ଅଛନ୍ତି ମୋର ଟିମ୍ର ସମସ୍ତେ, ହିରୋଇନ୍ଠୁ ଆରମ୍ଭ କରି ଡିରେକ୍ଟର୍ଠୁ ଆରମ୍ଭ କରିକି ଅମିତ ସାର୍ କୋରିଓଗ୍ରାଫି ବି କରୁଛନ୍ତି। କୋରିଓଗ୍ରାଫର ହିସାବରେ ସମସ୍ତେ ତାଙ୍କୁ ଅଲରେଡ଼ି ଭଲ ପାଇ ଦେଇସାରିଛନ୍ତି, ଏଇଟା ଫାର୍ଷ୍ଟ ସେ ଡିରେକ୍ସନ୍ ଦେଉଛନ୍ତି, ସମସ୍ତଙ୍କର ବହୁତ ଆଶା ଅଛି। ଗୋଟେ ଷ୍ଟାଇଲିଶ ଫିଲ୍ମ ମେକିଂ ହେବ, ଆଉ ଆମେମାନେ ସମସ୍ତେ ତାଙ୍କର ସେଇ ମେକିଂକୁ ଜଗିକି ଅଛୁ, କେତେବେଳେ କାମ କରିବୁ, ଆସନ୍ତାକାଲିଠୁ ସୁଟିଂ ଷ୍ଟାର୍ଟ। ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ, ନମସ୍କାର, ମୁଁ ମୋ ଦଶ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ଆଣ୍ଡ ଆଜି ହେଉଛି ଆମର ମୁହୂର୍ତ୍ତ ହେଉଛି ବ୍ଲାକମେଲ୍, ତ ମୁଁ ବହୁତ ଖୁସି ଅଛି କି ମୋତେ ବ୍ଲାକମେଲ୍ ଯେଉଁଟାକି ଆମର ଅମିତ ସାର୍ଙ୍କର ଡିରେକ୍ଟର୍ରେ ମାନେ ମୋତେ ଦେଇଛନ୍ତି। ଅମିତ ସାର୍ ହି ଇଜ୍ ଭେରି ପପୁଲାରିଟି ଡିରେକ୍ଟର୍ ଆଣ୍ଡ ମାନେ ବହୁତ ଭଲ, ସେଥିପାଇଁ ମୋତେ ଆଜି ମାନେ ଚାନ୍ସ ଦେଇଥିବାରୁ ମୁଁ ତାଙ୍କୁ ଥ୍ୟାଙ୍କସ୍ ଜଣାଇବାକୁ ଚାହୁଁଛି। ଆଉ ଏଠି ଯେଉଁମାନେ ଅଛନ୍ତି କି ଆମର ଷ୍ଟାର୍କାଷ୍ଟ, ସେମାନେ ମିହିର ଦା ଆଣ୍ଡ ମନୋଜ ଭାଇ, ସିଦ୍ଧାନ୍ତ ସାର୍, ସେମାନଙ୍କୁ ମୁଁ ଥ୍ୟାଙ୍କସ୍ ଜଣାଇବାକୁ ଚାହୁଁଛି। ତାଙ୍କ ସହ ମୋତେ କାମ କରିବାକୁ ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଣ୍ଡ ମୋର ହିରୋ ଯିଏକି ଅଛନ୍ତି ମୋର ଅପୋଜିଟ୍ରେ, ତାଙ୍କୁ ବି ମୁଁ ଥ୍ୟାଙ୍କସ୍ ଜଣାଇବାକୁ ଚାହୁଁଛି। ସୋ ବହୁତ ଭଲ ହେବ ମୁଭି, ଆଣ୍ଡ ମୁଁ ବହୁତ ଷ୍ଟାଇଲିଶ୍ ମଡର୍ଣ୍ଣ ଝିଅ ହେଇଛି, ଆଣ୍ଡ ମୋର କ୍ୟାରେକ୍ଟର ବେସିକାଲି ଲିଡ୍ରେ ଅଛି ମୁଁ, ତ ମୋର ଅପୋଜିଟ୍ରେ ଆମର ହିରୋ ଅଛନ୍ତି ଯିଏକି ଅରବିନ୍ଦୁ, ଆଣ୍ଡ ମୁଁ ଆଶା କରୁଛି ବହୁତ ଭଲ ହେବ ଆଣ୍ଡ ମୋ କ୍ୟାରେକ୍ଟର୍କୁ ନେଇ ମୁଁ ବହୁତ ଖୁସି ଅଛି। ଯେମିତି ନାଁଟା ପୁରା ହଟକି ଅଛି, ଅଲଗା ପ୍ରକାର ଅଛି, ସେମିତି ମୁଭି ବି ବହୁତ ଡିଫରେଣ୍ଟ ଅଛି, ମୁଭି ଷ୍ଟୋରି ଲାଇନ୍ ବହୁତ ଡିଫରେଣ୍ଟ ଅଛି, ମୋ କ୍ୟାରେକ୍ଟର ବି ଡିଫରେଣ୍ଟ ଅଛି। ଆଉ ଥରେ ତମମାନଙ୍କୁ ଗୋଟିଏ ନୂଆ କ୍ୟାରେକ୍ଟରରେ, ନୂଆ ରୂପରେ ଦେଖିବାକୁ ପାଇବେ ଓଡ଼ିଶା ଦର୍ଶକମାନେ। ସୋ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଏ ମୁଭିକୁ ନେଇକି, ବହୁତ ଡିଫରେଣ୍ଟ କ୍ୟାରେକ୍ଟର ମିଳିଛି ମୋତେ, ଗୋଟିଏ ଚୁଲବୁଲି କ୍ୟାରେକ୍ଟର, ବହୁତ ଫରୱାର୍ଡ଼ ଟାଇପ୍ର ଗାର୍ଡ଼ ଅଛି, ମଡର୍ଣ୍ଣ ଗର୍ଲ, ସୋ ଏମିତିଆ କ୍ୟାରେକ୍ଟର ମୋତେ ମିଳିନଥିଲା ଆଗରୁ। ଆଣ୍ଡ ବହୁତ ଭେରିଏସନ୍ ଅଛି ମୋ କ୍ୟାରେକ୍ଟର କ୍ୟାରେକ୍ଟରକୁ ନେଇକି, ହଁ ଫାର୍ଷ୍ଟ ଟାଇମ୍ ଅରବିନ୍ଦୁଙ୍କ ସହିତ କାମ କରୁଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଣ୍ଡ ଥ୍ୟାଙ୍କ ୟୁ କହିବି ଅରବିନ୍ଦୁକୁ ବି, ଆଣ୍ଡ ଆମ ଡାଇରେକ୍ଟର ଅଛନ୍ତି ଅମିତ ସାର୍, ଫାର୍ଷ୍ଟ ଟାଇମ୍ ପାଇଁକି ସେ ଡାଇରେକ୍ଟ କରୁଛନ୍ତି ମୁଭି, ସୋ ସେ ନିଜ ନୂଆ ଆଇଡ଼ିଆ ନେଇକି ଆସିଛନ୍ତି ଆଣ୍ଡ ଆମକୁ ଚାନ୍ସ ଦେଇଛନ୍ତି, ସେଇଟା ବି ବହୁତ ବଡ଼ କଥା ଆମ ପାଇଁ। ସୋ ଅମିତ ସାର୍କୁ ଥ୍ୟାଙ୍କ ୟୁ, ଆଣ୍ଡ ମିହିର ସାର୍ ଅଛନ୍ତି ଅଲଗା କ୍ୟାରେକ୍ଟରରେ, ସିଦ୍ଧାନ୍ତ ସାର୍ ଅଛନ୍ତି, ମନୋଜ ସାର୍ ଅଛନ୍ତି, ସୋ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଷ୍ଟାର୍କାଷ୍ଟକୁ ନେଇକି ଆଉ ନିଜ କ୍ୟାରେକ୍ଟରକୁ ନେଇକି। ଆଜ୍ଞା, ବେଳେବେଳେ ଗୋଟିଏ ଗୋଟିଏ ଫିଲ୍ମର ଭାଗ୍ୟରେ ଏ ସୌଭାଗ୍ୟ ଜୁଟେ ଯେ ଗୋଟେ ଭିନ୍ନ ପରିବେଶରେ ମୁହୂର୍ତ୍ତ ହେବାର ସୁଯୋଗ ମିଳେ। ଆଜି ଏ ଯେଉଁ ଆଗାମୀ ଫିଲ୍ମ ବ୍ଲାକମେଲ୍କୁ ସେମିତି ଗୋଟେ ନିଆରା ସୁଯୋଗ ମିଳିଛି, କୁନି କୁନି ଭଗବାନମାନଙ୍କ ଭିତରେ ଆମେ ମୁହୂର୍ତ୍ତ କିଏ କରିବା ପାଇଁ ସୁଯୋଗ ପାଇଲୁ। କାହ୍ନାଙ୍କର ଫିଲ୍ମ, ଆଦିକନ୍ଦ ବାବୁଙ୍କ ଫିଲ୍ମ, ଆଉ ଅମିତଙ୍କ ଫିଲ୍ମ, ମୋର ବି ଫିଲ୍ମ ବୋଲି ମୁଁ ନିଶ୍ଚୟ ଦାବି କରିବାକୁ ଚାହିଁବି। ବହୁତ ଭଲ ଲାଗିଲା ଯେଉଁମାନେ ଭଗବାନ ସଦୃଶ ଅଟିଷ୍ଟିକ୍ ପିଲାଙ୍କ ଗହଣରେ ଇଏ ମୁହୂର୍ତ୍ତ ହେଲା ବ୍ଲାକମେଲ୍ର। ଆଉ ଗୋଟିଏ ବିଶେଷ ଖବର ହେଲା ଯେ ଆର ନାୟକ ଯିଏ କାହ୍ନାଙ୍କର ମଧ୍ୟ ଆଜି ଜନ୍ମଦିନ, ଆପଣମାନଙ୍କ ତରଫରୁ ଶୁଭେଚ୍ଛା ଆଶୀର୍ବାଦ ସେ କାମନା କରୁଛି। ତା ତରଫରୁ ମୁଁ ପ୍ରତିନିଧି ଭାବରେ କହିଦେଉଛି, ବ୍ଲାକମେଲ୍ଟି ଯଥେଷ୍ଟ ଭିନ୍ନ ସିନେମା, ଯାହା ଚାଲିଛି ତାଠୁ ଯଥେଷ୍ଟ ଭିନ୍ନ, ଥ୍ରିଲ୍ ଅଛି, ରୋମାନ୍ସର କଥା, ହ୍ୱାଟ୍ ନେକ୍ସଟ ଅଛି, କ'ଣ ହେବ କ'ଣ ହେବ ଆଦୌ କହିହେବନି। ଆଉ ସବୁଠୁ ବଡ଼ USP ବର୍ତ୍ତମାନ କାହ୍ନା ସାଙ୍ଗରେ ଆର ଯିଏ ନିର୍ଦ୍ଦେଶକ ଅମିତ, ଆମର ପ୍ରିୟ ଓଡ଼ିଆ କୋରିଓଗ୍ରାଫର, ଅନେକ ସଫଳ ସଙ୍ଗୀତର ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, ସିଏ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି। ସେଇଟା ଏକ ଚମତ୍ପ୍ରଦ ଘଟଣା, କାରଣ କୋରିଓଗ୍ରାଫରମାନେ ଯେତେବେଳେ ନିର୍ଦ୍ଦେଶନାକୁ ଆସନ୍ତି ସବୁବେଳେ ପ୍ରାୟ ସଫଳ ହୋଇଛନ୍ତି। ଆଉ ଅମିତଙ୍କୁ ମୁଁ ପିଲାବେଳୁ ଯେତିକି ଜାଣିଛି, ଯେତିକି ପ୍ୟାସନେଟ୍, ଯେତିକି ୱାର୍କଲିକ୍, ଭଗବାନ ତାକୁ ନିଶ୍ଚୟ ସଫଳତା ଦେବେ। ଆଉ ଏ ଯେଉଁ ଟିମ୍ ଅଣ୍ଟା ଭିଡ଼ିଛି ସିନେମା କରିବାକୁ, ଆପଣମାନେ ତାଙ୍କୁ ଆଶୀର୍ବାଦ ଦେବେ, ଭଗବାନଙ୍କ ପାଖରେ ପ୍ରାର୍ଥନା, ନିଶ୍ଚୟ ସଫଳ ହେବ। ସବୁ କଥାର ଯତ୍ନ ଯଥେଷ୍ଟ ଭାବରେ ନେଇଛି ମୁଁ, ଯଦିଓ ବର୍ତ୍ତମାନ ସୁଦ୍ଧା ଫିଲ୍ମର ଅଂଶ ହୋଇନାହିଁ,
କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି କେମିତି ଏ ଫିଲ୍ମର ଅଂଶଟିଏ ହେବି। ଥ୍ୟାଙ୍କ ୟୁ। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଗୋଟେ ସ୍ୱପ୍ନ ଥାଏ ସମସ୍ତେ ଗୋଟେ ଷ୍ଟେପ୍ ଯାଆନ୍ତୁ। ମୁଁ କୋରିଆ ଫିଲ୍ମରୁ ଯାଉଛି ଡାଇରେକ୍ସନ୍ ପାଇଁ। ମୁଁ ବହୁତ ଖୁସି ଅଛି ଆଉ ତା'ଠୁ ବହୁତ ନର୍ଭସ୍ ଅଛି କେମିତି ହେବ ଫିଲ୍ମଟା, କେତେ ଭଲ ହୋଇପାରିବ, ଲୋକ କେତେ ପସନ୍ଦ କରେ। କିନ୍ତୁ ମୁଁ ଚେଷ୍ଟା କରିବି ବହୁତ ଭଲ ଫିଲ୍ମ କରିବାକୁ ଆଉ ଲୋକମାନଙ୍କୁ ବହୁତ ଭଲ ଲାଗୁ। ଷ୍ଟୋରି ସସ୍ପେନ୍ସ ଅଛି, ଟିକିଏ ଥ୍ରୀଲର୍ ବି ଅଛି। କେମିତି କ'ଣ ମର୍ଡ଼ର ଗୋଟେ ହେଉଛି ତା ଉପରେ କେମିତିଆ ପୁରା ଷ୍ଟୋରି ବେସ୍ କରି ଯାଉଛି, ସେଇଭଳିଆ ଷ୍ଟୋରିଟି ମୁଁ ନେଇଛି। ଟିକିଏ ଡିଫରେଣ୍ଟ ଯେ ଆପଣ ନର୍ମାଲ ଦେଖିଥିବେ, ଟିକିଏ ଡ୍ୟାନ୍ସ ଆଉ କମେଡ଼ି ଇଏ, ତା ସହିତ କମେଡ଼ି ବି ଅଛି, ଡ୍ୟାନ୍ସ ବି ଅଛି, ତା ସହିତ ଟିକିଏ ସସ୍ପେନ୍ସ ଟିକିଏ ପ୍ଲସ୍ କରିଛି। କୋରିଆ ଫି ତ ବେଷ୍ଟ କରିବି, ଯେତିକି ଡିରେକ୍ସନ୍କୁ ପାର୍ଟକୁ ମୁଁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରିବି, ସେତିକି କୋରିଆ ଫି ବି ଚେଷ୍ଟା କରିବି। ଦୁଇଟାଙ୍କ ବେସ୍ ସେମ୍ ନେଇକି ଯିବି। ଲିଡ଼ରେ ଅଛନ୍ତି ସିଦ୍ଧାନ୍ତ ସାର୍ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ଜତିଆଡ଼ି ଅଛନ୍ତି, ବହୁତ ସାରା ଜଣ ଅଛନ୍ତି, ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ ଦେଉଛନ୍ତି, ରାଜେଶ ଅଛନ୍ତି ଏଡିଟର୍, ସବୁ ଟେକ୍ନିସିଆନ୍ ମୋ ସହିତ ଅଛନ୍ତି। ମୁଁ ପ୍ରଥମେ ମୋତେ ସମସ୍ତେ ସାହାଯ୍ୟ କରୁଛନ୍ତି, ସମସ୍ତେ ହେଲ୍ପ କରିବି ସମସ୍ତେ।